ମାନ୍ୟବର ମୁଖ୍ୟମନ୍ତ୍ରୀ, ନମସ୍କାର। ମୁଁ କେବଳ ଆପଣଙ୍କୁ ଗୋଟିଏ କଥା ସୂଚିତ କରିଦେବା ପାଇଁ ଚାହୁଁଛି ଯେ ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଦେଶବାସୀଙ୍କୁ ଯେଉଁ ଡାକରା ଦେଇଛନ୍ତି, ହର୍ ଘର ତିରଙ୍ଗା, ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଅନୁପ୍ରାଣିତ ହୋଇ ଆପଣ ମଧ୍ୟ ଓଡ଼ିଶାବାସୀଙ୍କୁ ଡାକରା ଦେଇଛନ୍ତି ଘରେ ଘରେ ତିରଙ୍ଗା ଉଡ଼ାଇବା ପାଇଁ, ବହୁତ ଭଲ କଥା। ପ୍ରତ୍ୟେକ ଲୋକ ତା ଦେଶକୁ ଭଲ ପାଇବା ଆଉ ତା ଜାତୀୟ ପତାକାକୁ ଭଲ ପାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ଯେତେବେଳେ ଗୋଟେ ଦେଶବାସୀକୁ ତା ଦେଶକୁ ଭଲ ପାଇବା ଆଉ ଜାତୀୟ ପତାକାକୁ ସମ୍ମାନ ଦେବା ଆଉ ଭଲ ପାଇବା କଥା ବୁଝେଇବାକୁ ପଡ଼ିଥାଏ, ସେତେବେଳେ ଏହା ବିତର୍କର ବିଷୟବସ୍ତୁ ହୋଇଯାଏ। ତେବେ ଛାଡ଼ନ୍ତୁ, ସେ ବିତର୍କ ଆଡ଼କୁ ଯିବାନି। କେବଳ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଯେମିତି ଡାକରା ଦେଇଛନ୍ତି ଘରେ ଘରେ ତିରଙ୍ଗା ଉଡ଼ାଇବା ପାଇଁ, ସେମିତି ଆପଣ ଆଉ ଗୋଟେ ଡାକରା ଦିଅନ୍ତୁ ଯେ ତିରଙ୍ଗାକୁ ସମ୍ମାନ। ଏକଥା ମୁଁ କାହିଁକି କହୁଛି ନା, ବିଗତ ଦିନରେ ମଧ୍ୟ ଡାକରା ଦିଆହେଇଥିଲା ହର୍ ଘର ତିରଙ୍ଗା, ଘର ଘର ତିରଙ୍ଗା। ତା ପରେ ପରେ ଆମେ ଦେଖିଛୁ ପ୍ରାୟ ମାସାଧିକ କାଳ ତିରଙ୍ଗାକୁ ଅସମ୍ମାନ ହେବାର। ଆପଣଙ୍କ ଡାକରାରେ ଅନୁପ୍ରାଣିତ ହୋଇ ଦେଶବାସୀ ତିରଙ୍ଗା ଟଙ୍ଗେଇ ଦିଅନ୍ତି, ଆପଣଙ୍କ ଡାକରାରେ ଅନୁପ୍ରାଣିତ ହୋଇ ରାଜ୍ୟବାସୀ ମଧ୍ୟ ତିରଙ୍ଗା ଉଡ଼େଇବେ, କିନ୍ତୁ ତାପରେ ତିରଙ୍ଗାକୁ ସମ୍ମାନ ସହକାରେ ଓହ୍ଲେଇକି ଘରେ ରଖିବା ପାଇଁ ଲୋକମାନେ ଭୁଲିଯାଆନ୍ତି। କାହିଁକିନା ଆମେ ବିଗତ ଦିନରେ ଘଟଣା ଦେଖିଛୁ ଯେ ତିରଙ୍ଗା କେଉଁଠି ମାସାଧିକ କାଳ ବନ୍ଧା ହେଇକି ରହିଥାଏ, କେଉଁଠି ଛିଣ୍ଡିକି ତଳେ ପଡ଼ିଥାଏ, କେଉଁଠି ଅର୍ଦ୍ଧନିର୍ମିତ ହେଇଯାଇଥାଏ, ରାସ୍ତାଘାଟରେ ପଡ଼ିଥାଏ, ଲୋକମାନେ ତାପରେ ଗାଡ଼ି ଚଲେଇକି ପଳାନ୍ତି। ତାପରେ ସଫେଇ କର୍ମଚାରୀମାନେ ଆସନ୍ତି, ତାକୁ ଝାଡ଼ୁ କରିକି ଡଷ୍ଟବିନ୍ ଠେଲାରେ ପକାଇକି ନେଇଯାଆନ୍ତି। ତେଣୁ ଏ ସମସ୍ତ ପ୍ରକାର ତିରଙ୍ଗାକୁ ଅସମ୍ମାନ ଘଟଣା ଆମେ ଦେଖିଛୁ। ସେତେବେଳେ ବଡ଼ ବ୍ୟଥିତ ଲାଗେ, ବଡ଼ କ୍ଷୋଭ ଲାଗେ ଯେ ସରକାର ଖାଲି ଡାକରା ଦେଇ ଦେଉଛନ୍ତି, କିନ୍ତୁ ତାପରେ ତିରଙ୍ଗାକୁ ସମ୍ମାନ ଅସମ୍ମାନ କେଉଁଠି ହେଉଛି ସେଇଟା ଦେଖିବା ପାଇଁ କେହି ନାହାନ୍ତି। ତେଣୁ ମୁଁ ଆଶା କରିବି, ଯେହେତୁ ଆପଣ ଡାକରା ଦେଇଛନ୍ତି, ତେଣୁ ଆପଣଙ୍କର ଦାୟିତ୍ୱ ମଧ୍ୟ ରହୁଛି ଯେ ତିରଙ୍ଗାକୁ ସସମ୍ମାନ ଓହ୍ଲା ଯାଉଛି କି ନାହିଁ ରାଜ୍ୟ ସାରା ଦେଖିବା ପାଇଁ। ତେଣୁ ମୁଁ ଭାବୁଛି ଆପଣ ନିଶ୍ଚୟ ରାଜ୍ୟବାସୀଙ୍କୁ ଅନୁରୋଧ କରିବେ ଯେ ତିରଙ୍ଗାକୁ ସମ୍ମାନ, ଯେ ଲୋକମାନେ ତିରଙ୍ଗା ସ୍ୱାଧୀନତା ଦିବସ ପରେ ପରେ ପରଦିନ ତିରଙ୍ଗାକୁ ସସମ୍ମାନ ଓହ୍ଲେଇକି ଭାଙ୍ଗିକି ଘରେ ରଖିବେ ପୁଣି ଆସନ୍ତା ବର୍ଷ ପାଇଁ। ମୁଁ ଭାବୁଛି ଆପଣଙ୍କର ଯାହା ମେସିନାରୀ ଅଛି, ଆପଣ ତାକୁ ଲଗେଇକି ନିଶ୍ଚୟ ଦେଖିବେ ରାଜ୍ୟ ସାରା ଯେ କେଉଁଠି ଯଦି ତିରଙ୍ଗାର ଅସମ୍ମାନ ହେଉଛି, କେଉଁଠି ଯଦି ତିରଙ୍ଗା ଅସମ୍ମାନିତ ହେଉଛି, ତାହେଲେ ତାକୁ ସମ୍ମାନ ଦେବେ, ସମ୍ମାନ ସହ ଓହ୍ଲେଇକି ଘରେ ରଖିବା ପାଇଁ ଆପଣ ନିଶ୍ଚୟ ଅନୁରୋଧ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।